ବର୍ତ୍ତମାନ କଟକ ସହରକୁ ଯେଉଁଭଳି ଭାବରେ ଆଗକୁ ନେଉଛନ୍ତି ଏଇଟା ବାରି ହେଇ ପଡ଼ୁଛି। ସମସ୍ତେ ଖୁସି ହେବା କଥା, ଇରେସ୍ପେକ୍ଟିଭ୍ ଅଫ୍ ପାର୍ଟିଜ୍, ଏ ଇରେସ୍ପେକ୍ଟିଭ୍ ପାର୍ଟି ଯେଉଁ ପ୍ରକାର ଧାରାରେ ଏସ୍ସିବିକୁ ଆଗେଇ ନେଉଛନ୍ତି, ଏ ଅଞ୍ଚଳ ସବୁ, ଏ ତ ଆମ ନିର୍ବାଚନ ମଣ୍ଡଳୀ ଥିଲା, ଏ ଅଞ୍ଚଳକୁ ଆପଣ ଦେଖିବେ, ଆଜି ବି କହି ରଖୁଛି ଏସବୁ ଅଞ୍ଚଳ ଆଜି ଯାହା ସ୍ଥିତାବସ୍ଥା ଦେଖୁଛି, ପାଞ୍ଚ ବର୍ଷ ପରେ ଆପଣ ପାଞ୍ଚ ବର୍ଷ ପରେ ଏଇ ଜାଗାରେ ପୁଣି ଯଦି ଈଶ୍ୱର ବଞ୍ଚାଇ ରଖିଥିବେ ପୂର୍ବତନ ବିଧାୟକ ଭାବରେ, ଏ ଜାଗାର ମହତ୍ତ୍ୱ, ଏ ଜାଗାର ମହତ୍ତ୍ୱ କ'ଣ, ସେଦିନ ଆପଣ ମଧ୍ୟ ମତେ କହିବେ ଯଦି ବଞ୍ଚିଥିବେ। ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହବା ପାଇଁ ଜଣ ଜଣେ ନିଜେ ରହିଲେ ଆଜ୍ଞା, ଆପଣ ଆପଣ କରିପାରିଲେ ନାହିଁ, କ'ଣ କରିପାରିଲେ ମାନେ ଏଇ ଯୋଉ ବସ୍ ଷ୍ଟାଣ୍ଡ ହଉ କି ଯୋଉ ଭିତ୍ତିଭୂମିର ବିକଳ୍ପ କଥା କହୁ, ଯୋଉ ଭିତ୍ତିଭୂମିର ପ୍ରକଳ୍ପ ଯାହା ସବୁ କହୁଛନ୍ତି, ଚିନ୍ତାଧାରା ଆପଣଙ୍କର ଅଛି, ଆପଣ ପାଞ୍ଚ ବର୍ଷ ଭିତରେ କରିଦେବେ ବୋଲି ଭାବୁଛନ୍ତି, ଆପଣ ନିଜେ ବିଧାୟକ ରହିଲେ ପାଞ୍ଚ ବର୍ଷ କରିପାରିବେ ନୁହଁ, ପାଞ୍ଚ ବର୍ଷ ଭିତରେ ବିଧାୟକ ଆପଣ ଆଜ୍ଞା କୋଡ଼ିଏ ବର୍ଷରେ ଚାରି ଲେନ୍ ରୁ ଛଅ ଲେନ୍ କରିପାରିଲେ ନାହିଁ, ବୁଝିବା ଦରକାର। କାଠଯୋଡ଼ି ମହାନଦୀ ମାନେ 36 କିଲୋମିଟର ଭିତରେ କଟକ ସହର ଅବସ୍ଥିତ, ମାନେ 5 ଲକ୍ଷ ଲୋକ ରହିବା ଜାଗାରେ ଏବେ 16 ଲକ୍ଷ ଲୋକ ରହିଲେଣି, ତେଣୁ ଏଠି ସମସ୍ୟା ମଧ୍ୟ ଜାଗାର ସମସ୍ୟା ଅଛି। ଏବେ 6 ଲେନ୍ କରିବା ପାଇଁ କେତେ ସମସ୍ୟା ଉପୁଜୁଛି ତାକୁ କରିବା ପାଇଁ, ଆପଣ ମୁଁ ସେଇ କଥା କହୁଛି, ଆପଣ ତ ନିଜେ ପ୍ରାକ୍ଟିକାଲ ମାନେ ୱେରେ ଯାଉନାହାନ୍ତି ନା, ଆପଣ ଡିକ୍ଲେୟାର କରୁଛନ୍ତି ଯେ ମୁଁ 6 ଲେନ୍ କରିବି, ଆପଣ ସରକାର କହୁଛି ମୁଁ 6 ଲେନ୍ କରିବି। ନବୀନ ପଟ୍ଟନାୟକ ନିଜେ ମାନେ ଅଜ୍ଞତ ଯେ ଜାଣିଛନ୍ତି ଯେ ଗୋପାଳପୁରରୁ ଖାନଗର ଡିଷ୍ଟାନ୍ସ କେତେ, ଗୋପାଳପୁରଟା କୋଉ ଜାଗାରେ ଅବସ୍ଥିତ, ନା ଖାନଗରଟା କୋଉଠି, ନା ନାଇଁ ଡରି ଯାଇଛନ୍ତି ଯେତେବେଳେ ମହମ୍ମଦ ମୁକିମ ଗୋଟେ ପ୍ରଥମ ଥର ପାଇଁ ଯେତେବେଳେ ଜିତିକି ଆସିଲେ କଟକ ନିର୍ବାଚନ ମଣ୍ଡଳୀ, ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଯେଉଁଠିକି କଂଗ୍ରେସର ସତ୍ତା ନଥିଲା, 40 ବର୍ଷ ହେଲାଣି କଂଗ୍ରେସ ଜିତିପାରିନଥିଲା, ଯେତେବେଳେ ଅପୋଜିସନକୁ ଲୋକ ଭୋଟ ଦେଲେ, କାଳେ କଟକ ସଦର ସେଇଆ ହେବ, କାଳେ ଅଲଗା ଜାଗାରେ ଆପଣଙ୍କ ଜାଗାରେ ସେଇଆ ହେବ, ଲୋକ କାଳେ ସେଇଆ ଭାବି ଯାଇଛନ୍ତି, ଚିନ୍ତାଧାରା ତାଙ୍କର ବଦଳି ଗଲାଣି, କାଳେ କର୍ପୋରେଟ ଇଲେକ୍ସନରେ ଏଇସବୁ ଜିନିଷ ମାନେ ଆଗକୁ ଆଫେକ୍ଟ କରିବ, ତେଣୁକରି ଡରି ଯାଇନାହାନ୍ତି ତ ମୁଖ୍ୟମନ୍ତ୍ରୀ, ମୁଁ କାଇଁ ଭାବୁଛି ସେ ପ୍ରକାର ଭାବରେ କଥା କରନ୍ତୁ ନାହିଁ। ଆପଣ ଜଣେ ଶିକ୍ଷିତ ଏବଂ ଆମେ ସମସ୍ତେ ବସିଛନ୍ତି, ତେଣୁ ସେ ପ୍ରକାର ଭାବକୁ ରାଜନୈତିକ ଚିନ୍ତାଧାରା ଭିତରକୁ ନେବା ଉଚିତ ନୁହଁ। ଯାହା ପ୍ରସ୍ତାବିତ ଅଛି ଆଗେଇ ନେବା ପାଇଁ ଗୋପାଳପୁରରେ ଯାହା ପ୍ରସ୍ତାବିତ ଅଛି, ଆନ୍ତଃରାଜ୍ୟ ଯେଉଁ ବସ୍ ଆସିବ ଏଠି କିଛି ରହିବ, ଏଇ ଯେଉଁ ପ୍ରସ୍ତାବ, ସେ ପ୍ରସ୍ତାବକୁ ଏପର୍ଯ୍ୟନ୍ତ ସେ ପ୍ରସ୍ତାବକୁ କେହି ହାତ ମାରି ନାହାନ୍ତି, ଆଜି ବି ବୋଧେ ମୋର ବସ୍ ଷ୍ଟାଣ୍ଡ ହବ ନିଶ୍ଚିନ୍ତ ଯାହା ଠିକ ଅଛି। 65 କୋଟି ଟଙ୍କାର ପ୍ରୋଜେକ୍ଟ ଯୋଉଟା ହଉଛି କଟକ ସହର ଭିତରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଏହାର ଐତିହ୍ୟ ରହିଛି, କଟକ ସହରବାସୀ ଏଠି ଉପସ୍ଥିତ ଅଛନ୍ତି, କଟକ ସହରବାସୀ ଉପସ୍ଥିତ ଅଛନ୍ତି, ଆପଣ ବାଦାମବାଡ଼ି ନ କରନ୍ତୁ ଗୋପାଳପୁରରେ କରନ୍ତୁ ବୋଲି କ'ଣ କହିଲେ, ଆପଣ ତ ଚିନ୍ତାଧାରା କରିକି ସେଟା ଚିନ୍ତା କରିଥିଲେ ନା ଗୋପାଳପୁର, ନିଶ୍ଚିତ ଭାବରେ ଗୋପାଳପୁର କରିବା ପାଇଁ ବନ୍ଧୁ ସାନ ଭାଇ ସାନ ଭାଇ କଟକ ସହରରେ ସବୁ ରାତାରାତି କରିଦେବେ, 20 ବର୍ଷରେ କିଛି କରିନଥିଲେ, ସେଠି କଳାହାଣ୍ଡିଟାକୁ ସାରା ଇଣ୍ଟରନ୍ୟାସନାଲ ସ୍ତରକୁ ନେଇଗଲେ, ଏବେ କଟକଟାକୁ ବି ଇଣ୍ଟରନ୍ୟାସନାଲ ସ୍ତରକୁ ନେଇଛି। ଠିକ ଅଛି, କଟକରେ ବାବୁ କଟକରେ ଯୋଉ ପ୍ରକାର ବ୍ରିଜ କରାଯାଇଛି, ଜାଇକା ପ୍ରକଳ୍ପ 3500 କୋଟି ଟଙ୍କାର, ମହାନଦୀ ଦୁଇଟା ବ୍ରିଜ ହାଇଏଷ୍ଟ, ଶୁଣ ଶୁଣ ବାବୁ, ହାଇଏଷ୍ଟ ବ୍ରିଜ ସହରରେ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାରେ ବି ଯେତିକି ଦୁର୍ନୀତିଗ୍ରସ୍ତ ଅଫିସର, ଯେତିକି ଦୁର୍ନୀତିଗ୍ରସ୍ତ ନେତା ତାଙ୍କ ସହିତ ସାମିଲ ଅଛନ୍ତି, ସୂଚନା ଅଧିକାର ଆଇନ ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ଦୁର୍ନୀତି ପ୍ରଶୟ ଦିଅନ୍ତିନି କ'ଣ, ପଡ଼ି କାର୍ଡ଼ଠୁ ନେଇ ରେସନ କାର୍ଡ଼ ହିତାଧିକାରୀ ସବୁ ଲୁଟ୍ କରି ଖାଇଛନ୍ତି। ଓଡ଼ିଆ ଆପଣଙ୍କ 10 ମାସ ପୂର୍ବରୁ 5G ସଚିବ ଆସିଲେ ଭୋରୁ ଭୋରୁ, କାହିଁକି କଟକବାସୀଙ୍କି ଭୟ 5G ସଚିବ ଦିନରେ ଆସିବେନି, କାଳେ ବାଡ଼େଇବେ, ସିଏ ଆସିଲେ ଭୋରୁ ଭୋରୁ ଜାଗା ଦେଖିଲେ ଗଲେ, କହିଲେ 30 ଏକର ଜମିରେ ଆମେ କରିବୁ ଖାନଗରରେ, ତାପରେ କହିଲେ ଆମେ ଖାନଗରରେ 15 ଏକର 64 ଡିସିମିଲ ଜାଗାରେ କରିବୁ, 12 ଏକରରେ କରିବୁ ବସ୍ ଷ୍ଟାଣ୍ଡ,
2 ଏକରରେ ସପିଂ ମଲ୍ କରିବୁ। ଏଟା କଣ ସରକାର ତରଫରୁ କହାଇ ସରକାରୀ ତରଫରୁ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତାପରେ ଯୋଉଠୁ ଖାନନଗର ବାସୀ ଉତ୍ୟକ୍ତ ହେଲେ, ଖାନନଗର ବାସୀ ଯେତେବେଳେ ଗଲେ ଜିଲ୍ଲାପାଳଙ୍କୁ ଭେଟିବାକୁ, ଜିଲ୍ଲାପାଳଙ୍କ ପାଖରେ ମାସ ଥିଲା ପ୍ରଭାତକୁ କହିଲେ ବ୍ୟକ୍ତିଗତ ମାଲିକାନା ଉଚ୍ଛେଦ ହବ ନାହିଁ, ଉଚ୍ଛେଦ ହବ ନାହିଁ, କିନ୍ତୁ ବସ୍ଷ୍ଟାଣ୍ଡ ହବ, ମାନେ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ। ବିଶ୍ୱସ୍ତରୀୟ ଯେତେବେଳେ ବସ୍ଷ୍ଟାଣ୍ଡ ହବ, ତାର DPR ଆପଣ ରଖିଛନ୍ତି, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ରଖିଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଯିଏ ଅଛନ୍ତି ସାଂସଦ ସିଏ ଜାଣିଛନ୍ତି। ସାଂସଦ କହିଲେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ଚିହ୍ନଟ ହେଇଛି ଜାଗା, ସେ ବ୍ୟକ୍ତିଗତ ଆକ୍ଚୁଆଲ୍ ଦେଖିଛନ୍ତି। ସ୍ଥାନୀୟ ସାଂସଦ ଜାଣିଥିଲେ, ସାଂସଦ ନିଜେ ମନା କରୁଛନ୍ତି। ଆପଣଙ୍କୁ କୁହାଗଲା ଯେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମଟିଏ ହେବ ଖାନନଗରରେ, ଏଇଟା ବିଗତ ଏଇଟା ପ୍ରାୟ 6 ମାସ ତଳୁ ଏ ପ୍ରସ୍ତାବ ଥିଲା ଖାନନଗରରେ କରାଯିବା ପାଇଁ। ଷଡ଼ଯନ୍ତ୍ର ନାହିଁ, ଗୋପାଳପୁରରେ ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହେବ। ଯାହା ଗୋପାଳପୁରରେ ଅଛି ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହବ, ସେଇଥିପାଇଁ 66 କୋଟି ଟଙ୍କାର କମ୍ପାଉଣ୍ଡ ୱାଲ୍ ହେଇଛି। 66 ଲକ୍ଷ ଟଙ୍କାରେ ଏଠି କମ୍ପାଉଣ୍ଡ ୱାଲ୍ କରାଯାଇଛି। 23.9 ଏକର ଜାଗା ଉପରେ ଅଛି, ଏବଂ ଆଜି ବି ତାକୁ ଆହୁରି ସ୍ପଷ୍ଟ କରିଦେଉଛି, କଟକରେ ଯେହେତୁ ବାଦାମବାଡ଼ିର ଅବସ୍ଥା ଏ ପ୍ରକାର ଭାବରେ ଥିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏ ପ୍ରକାର ଅବସ୍ଥାରେ ଥିଲା।